ବହୁତ ଦୁଃଖ ଲାଗୁଛି, ଏହେତୁ ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଅଛୁ। ଆମେ କେବଳ ବଞ୍ଚିତ ନୁହଁ, ଶହ ଶହ ଭକ୍ତଗଣ ସବୁ ବଞ୍ଚିତ ଅଛନ୍ତି। ଆମେ ନଡ଼ିଆଟି ଧରିଛୁ କିନ୍ତୁ ଭୋଗ କରିପାରୁନୁ। ପ୍ରଶାସନ ଯଦି ଗୁଜୁରାଟର ସମସ୍ୟାକୁ ଆଖିରେ ପଡ଼ିବାରୁ ସେ ଇଏ କରିଦେଲେ, କିନ୍ତୁ ପୂର୍ବରୁ କେବେ ପ୍ରତିବର୍ଷ ଯାଞ୍ଚ କରାଯାଆନ୍ତା କେବଳ ଝୁଲାପୋଲଟା। ଏଇ ଝୁଲାପୋଲ ମାଧ୍ୟମରେ ସମସ୍ତ ଭକ୍ତମାନେ ଯିବା ଆସିବା କରୁଛନ୍ତି, ତେଣୁ ପ୍ରତି ସେଟାକୁ ତଦାରଖ କରିବା କଥା। ଏଇ ପାଖରେ କିଛି ପାଞ୍ଚ ସାତଟି ଜାଗାରେ ପାଦୁକ ରଖିଥାନ୍ତେ, କିଛି ନନାମାନଙ୍କ ଦ୍ୱାରା ସେ ବେଲପତ୍ର ଟିକେ ରଖିଥାନ୍ତେ। କାହିଁକିନା ଆମେ ଜାଣିଛୁ ଭଗବାନ ତ୍ରୟମଗଜ ଯାହାମୟ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଅରୁ ଉବାର କମିବ ବନ୍ଧନାଥ ମୃତ୍ୟୁ ମୁଖ୍ୟ ଅମୃତାତ୍। ପ୍ରଭୁ ଭଗବାନ ଶିବ ସେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି। ପାଦୁକ ଆମର ତାଙ୍କର ଆଶୀର୍ବାଦ ସଦୃଶ। ବହୁତ ଦୁଃଖ ଲାଗୁଛି, ଏହେତୁ ଆମେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଅଛୁ। ଆମେ କେବଳ ବଞ୍ଚିତ ନୁହଁ, ଶହ ଶହ ଭକ୍ତଗଣ ସବୁ ବଞ୍ଚିତ ଅଛନ୍ତି। ଆମେ ନଡ଼ିଆଟି ଧରିଛୁ କିନ୍ତୁ ଭୋଗ କରିପାରୁନୁ। ପ୍ରଶାସନ ଯଦି ଗୁଜୁରାଟର ସମସ୍ୟାକୁ ଆଖିରେ ପଡ଼ିବାରୁ ସେ ଇଏ କରିଦେଲେ, କିନ୍ତୁ ପୂର୍ବରୁ କେବେ ପ୍ରତିବର୍ଷ ଯାଞ୍ଚ କରାଯାଆନ୍ତା କେବଳ ଝୁଲାପୋଲଟା। ଏଇ ଝୁଲାପୋଲ ମାଧ୍ୟମରେ ସମସ୍ତ ଭକ୍ତମାନେ ଯିବା ଆସିବା କରୁଛନ୍ତି, ତେଣୁ ପ୍ରତି ସେଟାକୁ ତଦାରଖ କରିବା କଥା। ଏଇ ପାଖରେ କିଛି ପାଞ୍ଚ ସାତଟି ଜାଗାରେ ପାଦୁକ ରଖିଥାନ୍ତେ, କିଛି ନନାମାନଙ୍କ ଦ୍ୱାରା ସେ ବେଲପତ୍ର ଟିକେ ରଖିଥାନ୍ତେ। କାହିଁକିନା ଆମେ ଜାଣିଛୁ ଭଗବାନ ତ୍ରୟମଗଜ ଯାହାମୟ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଅରୁ ଉବାର କମିବ ବନ୍ଧନାଥ ମୃତ୍ୟୁ ମୁଖ୍ୟ ଅମୃତାତ୍। ପ୍ରଭୁ ଭଗବାନ ଶିବ ସେ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି। ପାଦୁକ ଆମର ତାଙ୍କର ଆଶୀର୍ବାଦ ସଦୃଶ।